ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଶାର ଖବର। ଆଜିର ସୁନା ଦର ବଜାରରେ ଯାହା ଘଟିଛି, ସେଥିରେ ପ୍ରଭାବ ସିଧାସଳଖ ଭାବରେ ସୁନା କିଣିବାକୁ ଯାଉଥିବା ଲୋକଙ୍କ ଉପରେ ପଡ଼ିପାରେ। କାରଣ ଦର ଏବେ ଏମିତି ସ୍ତରକୁ ପହଞ୍ଚିଛି ଯେ ଅନେକ ଲୋକ ଦୋକାନକୁ ଯିବା ପୂର୍ବରୁ ପୁଣି ଥରେ ହିସାବ କରୁଛନ୍ତି। ଆଜି 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନା ଦରରେ ନୂଆ ପରିବର୍ତ୍ତନ ଦେଖାଯାଇଛି। ଏମସିଏକ୍ସ ବଜାରରେ ମଧ୍ୟ ମୁଭମେଣ୍ଟ ହୋଇଛି। ଆଉ ଶେଷରେ ଆମେ ଦେଖିବା ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ କାଲି ବଜାର କେଉଁ ଦିଗକୁ ଯାଉଛି। ପ୍ରଥମେ ଆସନ୍ତୁ ଆଜିର ଦର ଜାଣିବା। ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି ପ୍ରାୟ 1,60,000 ଟଙ୍କାରୁ ଅଧିକ ସ୍ତରରେ ରହିଛି। ସେହିପରି 24 କ୍ୟାରେଟ ସୁନା ଦର 1,64,000 ଟଙ୍କା ପାଖାପାଖି ସ୍ତରକୁ ପହଞ୍ଚିଛି। ଏହି ଦର ଦେଖି ଗୋଟିଏ କଥା ସ୍ପଷ୍ଟ, ସୁନା ଏବେ ମଧ୍ୟ ଉଚ୍ଚ ସ୍ତରରେ ରହିଛି। କିଛି ମାସ ପୂର୍ବରୁ ଯେଉଁ ଦରରେ 10 ଗ୍ରାମ ସୁନା କିଣାଯାଉଥିଲା, ଏବେ ସେହି ସୁନା ହଜାର ହଜାର ଟଙ୍କା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବିବାହ ଋତୁ ଆସୁଥିବାରୁ ଏହି ଦର ଅନେକ ପରିବାର ବଜେଟ୍ ଉପରେ ପ୍ରଭାବ ପକାଇପାରେ। ଏବେ ଆସନ୍ତୁ ଏମସିଏକ୍ସ ବଜାରରେ କଥା କହିବା। ଆଜି ଏମସିଏକ୍ସ ବଜାରରେ ସୁନା ଦରରେ ବୃଦ୍ଧି ଦେଖାଯାଉଥିବା ଟ୍ରେଡିଂ ସମୟରେ ପ୍ରାୟ 155 ଟଙ୍କା ବୃଦ୍ଧି ରେକର୍ଡ ହୋଇଥିବାରୁ ଟ୍ରେଡର୍ସ ମାନଙ୍କ ପାଇଁ ନଜର ପୁଣି ସୁନା ଉପରେ ଯାଇଛି। ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ। ଏମସିଏକ୍ସରେ ଯେଉଁ ଦର ଦେଖାଯାଏ, ସେହି ଦର ଏବେ ଜୁଏଲାରୀ ସପ୍ର ଫାଇନାଲ ରେଟ୍ ସବୁବେଳେ ସମାନ ହୁଏ ନାହିଁ। କିନ୍ତୁ ଏମସିଏକ୍ସର ମୁଭମେଣ୍ଟ ବଜାରରେ ମୁଡ୍ ବୁଝାଯାଏ। ଏବେ ଭୁବନେଶ୍ୱର ବଜାର ଉପରେ ନଜର ପକାଇବା। ଭୁବନେଶ୍ୱରରେ ମଧ୍ୟ ସୁନା ଦର ଉଚ୍ଚ ସ୍ତରରେ ରହିଛି। 22 କ୍ୟାରେଟ ଏବଂ 24 କ୍ୟାରେଟର ଦୁଇଟି ମଧ୍ୟରେ ବଢ଼ିଥିବାରୁ ଅନେକ ଜୁଏଲାରୀ ନୂଆ ରେଟ୍ ଅନୁସାରେ ବିକ୍ରି କରୁଛନ୍ତି। ଏହି ସମୟରେ ଗୋଟିଏ ଭୁଲ ଅନେକ ଲୋକ କରୁଛନ୍ତି। ଖବରରେ ଗୋଲ୍ଡ ରେଟ୍ ଦେଖି ସେମାନେ ଭାବୁଛନ୍ତି ଦୋକାନରେ ମଧ୍ୟ ସେଇ ରେଟ୍ରେ ଗହଣା ମିଳିଯିବ। କିନ୍ତୁ ପ୍ରକୃତରେ ସେହିପରି ହୁଏ ନାହିଁ। କାରଣ ଗହଣାର ଫାଇନାଲ ବିଲ୍ରେ ମେକିଂ ଚାର୍ଜ ଯୋଡ଼ାଯାଏ, ଜିଏସଟି ମଧ୍ୟ ଲାଗେ। ଡିଜାଇନ ଅନୁସାରେ ମେକିଂ ଚାର୍ଜ ଅଲଗା ହୋଇପାରେ। ଧରନ୍ତୁ ଆପଣ 10 ଗ୍ରାମର ଗୋଟିଏ ହାର କିଣୁଛନ୍ତି। ଗୋଲ୍ଡ ରେଟ୍ ଗୋଟିଏ ହେଲେ ମଧ୍ୟ ମେକିଂ ଚାର୍ଜ ଯୋଗୁଁ ଫାଇନାଲ ବିଲ୍ କେତେ ହଜାର ହଜାର ଟଙ୍କା ବଢ଼ିଯାଇପାରେ। କିନ୍ତୁ ସେଥିପାଇଁ ଦୋକାନକୁ ଯାଇ ସବୁବେଳେ ପଚାରନ୍ତୁ, ଆଜିର ଗୋଲ୍ଡ ରେଟ୍ କେତେ, ମେକିଂ ଚାର୍ଜ କେତେ କେତେ, ଫାଇନାଲ ବିଲ୍ କେତେ? ଏବେ ପ୍ରଶ୍ନ ଆସୁଛି, ଦର ଏତେ ବଢ଼ୁଛି କାହିଁକି? ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ଉପରେ ଡିମାଣ୍ଡ ଜାରି ରହିଛି। ଇନଭେଷ୍ଟରମାନେ ଏବେ ମଧ୍ୟ ସୁନାକୁ ଗୁରୁତ୍ୱ ଦେଉଛନ୍ତି। ଡଲାର ମୁଭମେଣ୍ଟ ଏବଂ ମାର୍କେଟ ସେଣ୍ଟିମେଣ୍ଟ ମଧ୍ୟ ସୁନା ଦର ଉପରେ ପ୍ରଭାବ ପକାଉଛି। ଏହି ସବୁ ଫ୍ୟାକ୍ଟର ମିଶି ବର୍ତ୍ତମାନ ସୁନାକୁ ସପୋର୍ଟ କରୁଛି। ଏବେ ଟିକେ ରୂପା ବଜାରରେ କଥା ହେବା। ସୁନା ସହିତ ରୂପା ଦରରେ ମଧ୍ୟ ମୁଭମେଣ୍ଟ ଦେଖାଯାଉଛି। ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡର ଏବଂ ଇନଭେଷ୍ଟମେଣ୍ଟ ଦୁଇଟି କାରଣରୁ ରୂପା ମଧ୍ୟ ଗୁରୁତ୍ୱ ପାଉଛି। ତେଣୁ ଯେଉଁମାନେ ସୁନା ସହିତ ରୂପା କିଣିବାକୁ ଭାବୁଛନ୍ତି, ସେମାନେ ମଧ୍ୟ ଆଜିର ରେଟ୍ ଯାଞ୍ଚ କରି କିଣିବା ଭଲ। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନକୁ, କାଲି ସୁନା କମିବ କି ବଢ଼ିବ? ସତ କଥା କହିଲେ କେହି ମଧ୍ୟ 100% ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଦେଖି ଗୋଟିଏ କଥା ବୁଝାଯାଉଛି, ମାର୍କେଟରେ ଏବେ ବର୍ତ୍ତମାନ ଏବେ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ସପୋର୍ଟ ଜାରି ରୁହେ, ତେବେ ଦର ଉଚ୍ଚ ସ୍ତରରେ ରହିପାରେ। କିନ୍ତୁ ଟ୍ରେଡର୍ସ ମାନେ ପ୍ରଫିଟ୍ ବୁକିଂ କଲେ ସାମାନ୍ୟ କରେକ୍ସନ ମଧ୍ୟ ଦେଖାଯାଇପାରେ। ଅର୍ଥାତ୍ ବର୍ତ୍ତମାନ ସଂକେତ କହୁଛି, କାଲି ସାମାନ୍ୟ ମୁଭମେଣ୍ଟ ଦେଖାଯାଇପାରେ, କିନ୍ତୁ ବଡ଼ ପତନର ସ୍ପଷ୍ଟ ସଂକେତ ମଧ୍ୟ ଦେଖାଯାଉ ନାହିଁ। ତେବେ ବନ୍ଧୁଗଣ, ଆଜିର ଅପଡେଟ୍ ଏତିକି। ଆପଣଙ୍କ ମତରେ କାଲି ସୁନା ଦର କମିବ ନା ବଢ଼ିବ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରତିଦିନର ସୁନା ଦର, ରୂପା ଦର ଏବଂ ଓଡ଼ିଶା ମାର୍କେଟ ଅପଡେଟ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ଓଡ଼ିଶା ଖବର ସବସ୍କ୍ରାଇବକୁ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।